ହଁ ଆଜ୍ଞା, ଯଦି ଆମେ ଚାହୁଁଛେ ଆମର ପ୍ରତ୍ୟେକଟି କାର୍ଯ୍ୟର ପରିଣାମ ମିଠା ହେଉ, ମଧୁ ଭଳି ମିଠା ହେଉ, ତାହେଲେ ଆମକୁ ମହୁମାଛି ଭଳିଆ ହେବାକୁ ପଡ଼ିବ। ସେ ସମ୍ପର୍କ ହେଉ ବା ଯେକୌଣସି କାର୍ଯ୍ୟ ହେଉ, ତା'ର ଫଳ ଯଦି ମିଠା ଚାହୁଁଛେ, ମହୁମାଛି ଭଳି ଆମକୁ ଏକାଠି ରହିବାକୁ ପଡ଼ିବ। ଏକ ହୋଇ ରହିବା ଶିଖିବାକୁ ପଡ଼ିବ। ସେ ନିଜର ପରିବାର ହେଉ, ସେ ବନ୍ଧୁର ସମ୍ପର୍କ ହେଉ, ସେ ସମାଜ ହେଉ ବା ସେ ଦେଶ ହେଉ, ଏକତା ହିଁ ସେଇ ମିଠାର ମଧୁର ସ୍ୱାଦ ଆମକୁ ଦେଇପାରିବ। ତେଣୁ ଗାଁର ଖୁସି, ପରିବାରର ଖୁସି, ସମାଜର ଖୁସି ନିର୍ଭର କରୁଛି ଏଇ ଏକତା ଉପରେ। ତେଣୁ ଚାଲନ୍ତୁ ନା ଆମେ ମହୁମାଛି ଭଳି ଏକ ହୋଇ ଏକତାର ମନ୍ତ୍ରକୁ ଉଚ୍ଚାରଣ କରିବା, ଆଉ ଯାହାର ଫଳ ମଧୁ ଭଳି ମିଠା ହୋଇପାରିବ। ଠିକ୍ କହିଲି ନା?